ଆଜ୍ଞା, ଗୋଟେ ରାସ୍ତାଟା ଦେଖନ୍ତୁ, ତାହିଁରେ ମାତ୍ର କହିଏ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ଜଷ୍ଟ ଇମାର୍ଜିନ୍। ଆଜିକାଲି ଲୋକ ନାକା ଫୁଲ୍ ଚାଲାକ ହେଲେଣି, ସବୁ ଜାଣୁଛନ୍ତି କେଉଁଟା କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁଟା ଭଲ କାମ ହେଇଛି, କେଉଁଟା ମନ୍ଦ କାମ ହେଇଛି, କେଉଁଟା ମିଛ ତୁଚ୍ଛା କହିକି ବିଲ୍ ଫାଡ଼ିଛନ୍ତି, ସବୁ ଲୋକ ଆକା ଜାଣିପାରିଲେଣି, ମାନେ 80% ଲୋକ ବୁଝିପାରୁଛନ୍ତି ବା। ଏବେ ସେ ରାସ୍ତାଟାକୁ ଦେଖିକି ଆକା କୁହନ୍ତୁ, ଏ ରାସ୍ତାରେ କେତେ ଟଙ୍କା ଆକା ଖର୍ଚ୍ଚ ହେଉଛି। ହଁ, ଜଷ୍ଟ ଭାବୁଛନ୍ତି କ'ଣ ଲୋକମାନେ ଏମିତି ଆଙ୍ଗୁଳି ପକେଇ ତାଡ଼ି ପକଉଛନ୍ତି ସେ ରାସ୍ତାରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ। ହେ କ'ଣ ଲକ୍ଷେ ଦିନକ ଟଙ୍କା ଖର୍ଚ୍ଚ ହେଇଥିବ, ପ୍ୟାଚ ପକେଇବା କରିଦେଇଥିବେ, ଏବେ ତ କା ଇଲେକ୍ସନ ଇଲେକ୍ସନ କିଛି ନାହିଁ, ଆଉ ଏଇଟା ମାତ୍ର କାଇ କରୁଛନ୍ତି, ଏତେ ଭାବୁଥିବେ। ଏଇ ଯୋଉ ରାସ୍ତାଟା ଦେଖୁଛନ୍ତି, ଏଇଟା 32 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଏଇ ଯୋଉ ପିଚୁ ବନା ହେଇଛି, ତାଇଁର ଖର୍ଚ୍ଚ ପାଇଁକି କେତେ ଟଙ୍କା ହେଇଥିବ ମାତ୍ର ଆପଣ ଭାବୁଥିବେ କି 5 ଲକ୍ଷ 10 ଲକ୍ଷ 20 ଲକ୍ଷ 40 ଲକ୍ଷ 1 କୋଟି 44 କୋଟି କଟକା ହେଇପଡ଼ିଲେ ନା। ହେଲେ ରାସ୍ତାକୁ ବନେଇବା ପାଇଁ ଭୁବନେଶ୍ୱରର ଜଣେ ବଡ଼ କଣ୍ଟ୍ରାକ୍ଟର ବାବୁ ଏଇଟାକୁ କଣ୍ଟ୍ରାକ୍ଟରରେ ନେଇଛନ୍ତି, ହଁ 2019ରୁ ଆଜ୍ଞା କାମ କରିଚାଲିଛନ୍ତି। ହେଲେ ରାସ୍ତାର ହାଲତ ଆପଣ ଦେଖୁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଗୋଟେ କୁନି ବଟକରା ମାରକା ଛୁଆକୁ ଯଦି ଡାକିବ, ତାକୁ ପଚାରିବ ମଧ୍ୟ, ସିଏ କହିଦେବ ଆକା ଯଦି କେବେ ତମେ ସେଇଠି ପିଚୁ ପିଚୁ ପକଉଛ, ତାହିଁରେ ପୂର୍ବରୁ ଟିକେ ପ୍ରୋସେସିଂ ଥାଏ, ଆଟଲିଷ୍ଟ ଟିକେ ଧୂଳି ଉଠେଇ ଦିଅ ସେ ଜାଗାରୁ, ଧୂଳି ନ ଉଠିଲେ ଯୋଉଟା ପକେଇବ ମଧ୍ୟ ସେଇଟା ଉଠିଯିବ, ସମାନ ସେଇଠି ରହିବାର ନାହିଁ, ହଁ ଖୋଳ ଖୋଳ କରି ଛାଡ଼ିଯିବ। ଏବେ ଯେଉଁଟା ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ଲୋକମାନେ କହୁଛନ୍ତି ରାତି ଅଧିଆ ଆଜ୍ଞା ଗାଡ଼ି ଖରାପ ହେଇଗଲା ବୋଇଲେ ରାସ୍ତାରେ ପିଛୁଆ କା ଏମିତି ମାରିଦେଇ ଚାଲିଗଲେ, ରାତା ରାତି ପିଚୁ। ଭାଇରେ, 32 କିଲୋମିଟର ରାସ୍ତାକୁ ରାତା ରାତି ପିଚୁ କରିଦେଲ, କେମିତି କଲ କିଏ, ହଁ କାଗଜ ବତୁରେଇକି ପିଇଦେଲ ନା କ'ଣ କଣ୍ଟ୍ରାକ୍ଟର ପେପରଟା, ସେମିତିଆ କରିଦେଇଛ ଯୋଉଟାର ଫଳ ଏବେ ଆଖି ସାମ୍ନାରେ, ଗାଁ ଲୋକ କ'ଣ କହୁଛନ୍ତି ଶୁଣ। ଆଜି ପକେଇଥିବେ ତାରୁ କାଲିକି 24 ଘଣ୍ଟା ଭିତରେ ମଧ୍ୟ 12 ଘଣ୍ଟା ହେଇନଥିବ ଚଳରେ ଉଡ଼ିକିରି ପଳଉଛି ଏପଟେ ସେପଟେ, ହାତରେ ଗୁଡ଼େଇଲେ ମଧ୍ୟ ଗୁଡ଼େଇ ଗୁଡ଼େଇ ଯାଉଛି ପଟି ପେରେ, ଆପଣ ଆର ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ସତେ ବା ଭାଇନା, ଆଖିଟାକୁ ଦେଖାଉଛି ପରା, ଆଉ କ'ଣ, ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ପରିତାପର ବିଷୟ, ବିଭାଗୀୟ ଯୋଉ ଅଧିକାରୀ ଅଛନ୍ତି, ଜେଇ କୁହନ୍ତୁ ଏସ୍ ଟି କୁହନ୍ତୁ, ତାଙ୍କ ଉପରେ ଯିଏ ଅଛନ୍ତି, ତାଙ୍କର କୁମ୍ଭକର୍ଣ୍ଣ ନିଦରେ ଶୋଇପଡ଼ିଲେ, କ'ଣ ପିସେ ପକେଇଦେଲେ ଶୋଇପଡ଼ିଲେ, ତାଙ୍କେ ରହିଲେ ସିନା ଆଜ୍ଞା କଣ୍ଟ୍ରାକ୍ଟର ତାଙ୍କ କଥାରେ କରିଥିଲା କାମଟା, ତାଙ୍କର ହେଲେ କ'ଣ ଭୁଲ, ତାଙ୍କେ ଧୂଳି ଝାଡ଼ିଲେନି, ରାତିରେ କରିଦେଲେ, ସକାଳୁ ଭାଙ୍ଗିଗଲା, 24 ଘଣ୍ଟା ହେଇନି କାମ ଭାଙ୍ଗିଗଲା। ଆଜ୍ଞା, ଯେତେବେଳେ ମେନ୍ ରୋଡ଼ର ଅବସ୍ଥା ଏମିତିଆ, ଆଉ ଏତେ ଠକୁଛନ୍ତି, ଏଇଟା କ'ଣ କୋଉ ମନ୍ତ୍ରୀ କି ନେତାଙ୍କ ହାବୁଡ଼ରେ ପଡ଼ୁନି ଆଜ୍ଞା, ଲୋକମାନେ କହି କହି ଥକିଗଲେଣି, ମାତ୍ର ରାସ୍ତାର ଅବସ୍ଥା 2019ରୁ 2021 ହେଇଗଲା, ଦେଖୁଛନ୍ତି ରାସ୍ତାର ହାଲତ କ'ଣ, ଆଉ ଟିକେ ଦେଖନ୍ତୁ ଲୋକମାନେ କେମିତି ବେଲଚା ଲଗେଇକି ତାକୁ ଏମିତି ଛୁଇଁଦେଲେ ହେଲା କୁ ଉଠି ପଡ଼ୁଥିବା। ଅବସ୍ଥା ଦେଖି ଯେଉଁମାନେ ସେ ରାସ୍ତାରେ ଯାଉଛନ୍ତି, କି ଯେଉଁମାନଙ୍କ ଆଖିରେ ସେ ଟଙ୍କା ଖର୍ଚ୍ଚ ହେଉଛି, କି ଠିକାଦାର ଯେଉଁ ପଇସା ନେଉଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ କିଛି ନ କହି ଧୀର ପଡ଼ି ରହିବେ କିଏ, ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଉଠି ଯାଉଛି, ଆମେ ଯାହା ଆଶା କରିଥିଲୁ ତାହା ହେଇପାରିଲାନି, କିନ୍ତୁ ଯଦି ପିଚୁ ଉଠିଗଲା କଣ୍ଟ୍ରାକ୍ଟର ପଇସା ନେଇଗଲା, ଆମେ ଆଉ କାହା ଉପରେ ଡିପେଣ୍ଡ କରିବୁ, ଏଇ ଆଉଥରେ ପୁଣି ଆଉଥରେ ଆମେ ଖରାପ ରାସ୍ତାରେ ଚାଲିବାକୁ ପଡ଼ିବ, କୌଣସି ସରକାରୀ ଲୋକ ନଥାଇକି କାମ ହେଉଛି, ବିନା ଡଷ୍ଟ ନ ଉଡ଼େଇକିରି ପିଚୁ ପଡ଼ୁଛି, ତା ପାଇଁ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆଜ୍ଞା, ଯେଉଁ ରାସ୍ତାର ଏତେ ଅବସ୍ଥା ହେଇଛି, ଆଉ ଯେଉଁଠି 44 କୋଟିରୁ ଆଜ୍ଞା ଅଧିକା ଟଙ୍କା ସାଙ୍କ୍ସନ୍ ହେଇଛି, ସେଇଠି କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ, କି ସରକାରୀ ଅଫିସର ମାନଙ୍କର ଦାୟିତ୍ୱ ନୁହେଁ, କିଏ ରାସ୍ତା ଗୁଡ଼ାକ ଯାଇ ଟିକେ ତଦାରଖ କରିବେ, କ'ଣ ପାଇଁ କରିବେ, ସେମାନେ ତ ପୁରା ପକେଟ ଗରମ କରିଦେଇଛନ୍ତି, ତେଣୁ ଏ ରାସ୍ତା ଭାଙ୍ଗି ଯାଉ, କି ଲୋକ ସେଠୁ ଯାଇକି ନିଜର ଗୋଡ଼ ହାତ ଭାଙ୍ଗି ପଡ଼ୁ, ତାଙ୍କର ଆକା କ'ଣ ଯାଇଛି, ହଁ ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ରାସ୍ତା ଆରମ୍ଭରୁ ଆମେ ତାଙ୍କୁ କମ୍ପ୍ଲେନ୍ କରୁଛୁ, ରାସ୍ତା ଭଲ କର, ତାପରେ ସେମାନେ କ'ଣ କରୁଛନ୍ତି, ମନ ଇଚ୍ଛା କେଉଁଠି ଟିକେ ବଢ଼େଇ ଦେଉଛନ୍ତି, କେଉଁଠି କମେଇ ଦେଉଛନ୍ତି, ଏବେ ପିଚୁ ପକେଇଲା ବେଳକୁ ଆମେ କହୁଛୁ ଡଷ୍ଟ ଗୁଡ଼ା କ୍ଲିୟର କରି ପକ, ବୋଇଲେ ଡଷ୍ଟ କ୍ଲିୟର କଲେନି କିଛି ନାହିଁ, ତା ଉପରେ ରାତି ଅଧରେ ଗାଡ଼ି ଖରାପ ହେଲା ବୋଲି ରାତି 9ଟା ବେଳକୁ ସବୁ ପକେଇଦେଲେ।
ରାସ୍ତା ଖଣ୍ଡ ଖଣ୍ଡ ବାହାରି ପଡ଼ିଲାଣି ଖୋଳି ହେଇକି। ଆଜ୍ଞା, ଆମେମାନେ ଯେତେ ଆକା ଏଠି ଗୁହାରି କଲେ, ଯେତେ ବଲବଲ ହେଲେ ହେଲେ ସରକାରଙ୍କ କାନରେ ପଡ଼ୁଛି ନା ପଡ଼ୁନି, ମୋତେ ଆକା ସେଇଟା ବୁଝାପଡ଼ୁନି। ଯଦି ଏତେ ଲୋକମାନେ ରୁଣ୍ଡ ହୋଇକି ଏଠି ଏତେ ଅଭିଯୋଗ କରୁଛନ୍ତି, ସେତିକି ତ ତାଙ୍କର ହିତାକିତ ଜ୍ଞାନ ରହିବା ଦରକାର। ଯେଉଁମାନଙ୍କୁ ଆଜ୍ଞା 44 କୋଟିରୁ ଅଧିକ ଟଙ୍କା ଦିଆହେଉଛି ଏ ରାସ୍ତା ନିର୍ମାଣ କରିବା ପାଇଁ, ମାତ୍ର ରାସ୍ତାର ଅବସ୍ଥା ଏଇଆ, ଆଉ ସେଇଟା କେତିକି ଦିନ ଯିବ? ଯଦି ଗୋଟେ ଗୋଟେ ଦିନ ଆକା ରହୁନି, ସେଇଟା କେମିତି ରହିବ? ହଁ, ଏଇ ଯେଉଁ ପ୍ୟାଚ ପକା କାମ କରୁଛନ୍ତି, ଯଦି 24 ଘଣ୍ଟାରୁ ଅଧିକ ଆକା ରାସ୍ତାର ଅବସ୍ଥା ଏମିତିଆ ହେଇଯାଉଛି, ତାହେଲେ କେଇ ଦିନ ସେ କାମ କରିବ? ଏବେ ଶୀତ ଦିନ ଚାଲିଛି, ତାପରେ ପୁଣି ବର୍ଷା ଦିନ ଆସିଲେ ସେ ରାସ୍ତାର ଅବସ୍ଥାଟା କ'ଣ ହବ ସେଇଟା ଆକା କୁହ।